ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଜାଣିବା ୟୁଟ୍ୟୁବରେ ଭଏସ୍ କିଭଳି ଭାବରେ କ୍ଲିଅର ଦେବେ। ତ ଆମେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରୁ ୟୁଟ୍ୟୁବ କ୍ରିଏଟ୍ ସର୍ଚ୍ଚ କରିବା। ୟୁଟ୍ୟୁବ କ୍ରିଏଟ୍ ସର୍ଚ୍ଚ କଲା ପରେ ତାକୁ ଆମେ ଇନଷ୍ଟଲ୍ କରିବା। ଯେହେତୁ ମୋର ଇନଷ୍ଟଲ୍ ହେଇକି ଅଛି, ତ ଆପଣମାନେ ଫାଷ୍ଟ ୟୁଟ୍ୟୁବ କ୍ରିଏଟ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତାକୁ ଓପନ୍ କରିବେ। ତାପରେ ୟୁଟ୍ୟୁବ କ୍ରିଏଟ୍ ଓପନ୍ କଲା ପରେ ତଳେ ଗୋଟେ ଆପଣଙ୍କର ଆସିବ, ପ୍ଲସ୍ ଚିହ୍ନ ଗୋଟେ ଆସିବ। ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଆସିଯିବ। ଗ୍ୟାଲେରୀରୁ ଆପଣ ଏନି ଭିଡ଼ିଓ ଗୋଟେ ସିଲେକ୍ଟ କରିବେ। ଭିଡ଼ିଓ ସିଲେକ୍ଟ କଲା ପରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ସେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏକ୍ସପୋର୍ଟ ଆସିବ। ତାକୁ ଆପଣ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କଲା ପରେ ତାପରେ ସେ ଭିଡ଼ିଓଟି ଚାଲିବ। ସେଠୁ ସେ ଭିଡ଼ିଓ ଉପରେ ଆପଣ ସେ ସ୍କ୍ରିନ୍ ଉପରେ ଟଚ୍ କରିବେ। ସ୍କ୍ରିନ୍ ଉପରେ ଟଚ୍ କଲା ପରେ ତଳେ ଗୋଟେ ଅପସନ୍ ଆସିବ, ଅଡ଼ିଓ କ୍ଲିନ୍ ଅପ୍। ଆପଣ ସେ ଅଡ଼ିଓ କ୍ଲିନ୍ ଅପ୍ ଉପରେ ଟଚ୍ କରିବେ। ଅଡ଼ିଓ କ୍ଲିନ୍ ଅପ୍ ଉପରେ ଟଚ୍ କଲା ପରେ ତାପରେ ଦେଖନ୍ତୁ କେମିତି ସାଉଣ୍ଡ ଆସୁଛି। ପାடு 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 ପାடு। ଏବେ ଜାଣିପାରିଲେ ତ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।